କଣ ହଉଛି? ଆଜ୍ଞା ଶୋଷ ହଉଛି ଆମ ତ କଣ ଶୋଷ ହଉନି? ମତେ ଭୀଷଣ ଶୋଷ ହଉଛି ମତେ ବି ଶୋଷ ହଉଛି। ଏବେ ଏଠୁ କୋଉଠି ଝରଣାର ଶବ୍ଦଟା ଶୁଣା ଯାଉଛି? ହଁ ନା ଏଇଟା ପବନ ଗାଇବେ ଆଜ୍ଞା ପାଣି। ପାଣି ହଁ କୋଉଠି ଆଜ୍ଞା ଆଚ୍ଛା ए बाबू केने आइछको मुइने गाधुछि तमको ଏ ଭୀଷଣ ଶୋଷ ହେଉଛି ତ ପାଣି ପିଇବା ପାଇଁ ଆସିଛୁ। ପାଣି ପାଣି पानी पीब ଆଜ୍ଞା ସେଟା କଣ ପାଣି କହିଲେ ପାଇନ କହୁଛି? ଏ ପାଇନ ମାନେ କଣ? ସେଟା କିସ काने एटा खुसर खुसर होचको ନା ନା ପାଣି ପିଇବ। ଭୀଷଣ ଶୋଷ ହେଉଛି। ठीक है को पानी पिसार तार पछि मी गाधमी ଆଜ୍ଞା ତା ଗାଧୋଇବା ପାଣି କଣ ପିଇବା ସେମିତି କହୁଛି ସେ ଆପଣ ଭଲ କରି ନା କଥା ନା ପାଣି ପିଇବୁ। केते कहिमगो पानी पिसार तार पछि मी गाधमी ମୁଁ ବୁଝିଗଲି ଆଜ୍ଞା ସେ କଣ କହୁଛି ମୁଁ ବୁଝିଗଲି। ଅନେଇଲେ ତା ଗାଧୋଇବା ଜିନିଷ ଆମେ ଦେଖିଦେଇଛୁ ସେଥିପାଇଁ ତା ଭାଷାରେ ଆମକୁ ଗାଲି ଗୋଲଜ କରୁଥବ। ଠିକ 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 ନା ନା ପାଣି ପିଇବ। ଭୀଷଣ ଶୋଷ ହେଉଛି। केते कहिमे को पानी पिसार तार पछि मी गाधमी ଆଜ୍ଞା ବୁଝିହେଲା? ବୁଝିହେଲା କିସ ସେ କହୁଛି ତମେ ପିଇ ସାର ତାପରେ ଗାଧେଇବି। ଆମେ ପିଇ ସାରିଲା ପାଣିକୁ ସେ ଗାଧେଇବ। ହଁ ପାଣି ତ ଅଟି ଯାଇଥିବ ସେ ଭିତରେ କୋଉଠି ପାଣି ଥିବ ଯେ ସେ ଗାଧେଇବ। ଆପଣ ଭଲ করে କଥାବାର୍ତ୍ତା କରି ବୁଝନ୍ତୁ ଆଜ୍ଞା ତା ଜିନିଷ ଖାଇବା ଖାଇବା ତୁମେ ଜିନିଷ ଖାଇବା ଦେଖାଅ ତୁମେ ଜିନିଷ ଖାଇବା ଆଉ जोड़ा एक फुटी चकाई को झड़ना पाए ना कि भी नाई सरी ହଁ ଖାଇବା ତୁମେ ଦେଖାଅ ତୁମେ ଜିନିଷ ଦେଖାଅ ଖାଇବା पानी की खाइसन की पीसन को ହଁ ହଁ ପାଣିକୁ ଖାଇବା ନାହିଁ ପିଇବା ହଁ ପିଇବା ଆଉ ପିଇବା ତୁମେ ଦେଖାଅ ଜିନିଷ ଏ ତୋତେ ତ ଭୀଷଣ ଶୋଷ ହେଉଛି। ତୁ ଆଗ ପିଇ। ଆମ ପିଇବି ତୁମେ ଦେଖାଅ ତୁମେ ଜିନିଷ ଖାଇବା पानी पीवा लोग इतनी रकम नाई किड़े को आए कि नहीं जिससे पानी पियोसी ना ହେଲେ ତୁମେ ପିଇବା ପାଇଁ ଜିନିଷ ଆଣିଛ ଜିନିଷ नाई को मैं गाथी आइछि तो एंता आइछि ना किछि ना एने ହେଲେ କେମିତି ସେ ପାଣି ପିଇବା हाथ अनला करके ना पानी पीबो ହାତରେ ଗୋନ୍ଦାଳିକିରି ପାଣି ପିଇବା ସେଇଟା ତ ଗୋଳା ହେଇଯିବ ଅପରିଷ୍କାର ହେଇକିରି କଣ କଣ ହେଇଯିବ ସେ ଗୋଳିଆ ପାଣି କଣ ଭିତରେ ନେଇକି ରୋଗ ଫୋଗ ନାନା ଅବସ୍ଥା ହବ କି हाथ मुंदा करके ना पानी पीबो को ହାତରେ ମୁତି କରି ପାଣି ପିଇବା ଭଲ ବୁଦ୍ଧି ଶିଖଉଛୁ ଆଉ ଶଳା ପେଟର ଥିଲେ ତ ହାତରେ ବାହାରି ପଡିବ ଏପଟର ପେଟର ନାହିଁ ବୋଲି ଆମେ କେତେ ଦହଗଞ୍ଜ ହେଇସାରିଲୁଣି ଆଉ କହିଲା କଣ ନା ହାତରେ ମୁତିକି ए मैं कहाँ बोलছি তুই कहाँ বুঝছু को ଆଜ୍ଞା ଭଲ କରି ବୁଝନ୍ତୁ ନାଇଁ ନାଇଁ ତୁ କଥାବାର୍ତ୍ତା କରେ। ତମେ ଦେଇଦେବ ସାରାଇ ଦେବ ଆପଣ ସବୁ ବୁଝିପାରିବା ଲୋକ ଆପଣ ମୁଁ ଟିକେ ମୋର କାଣ୍ଡ ଜ୍ଞାନ ନାହିଁ ମୁଁ ଓଲଟା ବୁଝେଇ ଦେଇଛି ଏ ହାତ ଆଞ୍ଜୁଳା କରି ପିଇବା ପାଇଁ କହୁଛି। ସେ କଥା କହୁନାହାନ୍ତି ଆଉ ଦେଖୁନାହାନ୍ତି ଆପଣ ବୁଝିଲେ ବୋଲି ସିନା ସେ ଶଳା ହଁ ଖାଇବା ଆଉ ମୁଁ ଆଗ ପିଇଦେବି ତମେ ତାପରେ ପିଇବା ଆଉ ବୁଝିଛ ଆଉ जे सुनो को तमके तो देखली छोटा एंता लागुछ को ୟା ଭିତରେ ତୁ ମୋ ଜିନିଷ ଦେଖିଦେଲୁ ହଁ ए छोटा पानी पीवा कहल तो नईबा के पड़बा पानी पीवा कहल तो आंकबा के पड़बा तम तो छोटा लोकाई को केनता करबची ଆଜ୍ଞା ପାଣି ପିଇବାକୁ ହେଲେ ଆଣ୍ଟିବାକୁ ପଡିବ ଯଦି ପାଣି ପିଇବା ଲୋକ ଯଦି ଆଣ୍ଟି ବସିବେ ପିଇବେ କେତେବେଳେ ମୁଁ ଶୁଣିଥିଲି ଲୋକ ଝାଡା କରିବା ବେଳେ ଆଣ୍ଟନ୍ତି ବୋଲି କିନ୍ତୁ ଆଜି ଫାର୍ଷ୍ଟ ଟାଇମ ଶୁଣୁଛି ପାଣି ପିଇବା ବେଳେ ଆଣ୍ଟିବା କଥା ଆଣ୍ଠେଇବା ପାଇଁ କହୁଛି। ଆଜ୍ଞା ଆଣ୍ଠେଇବା ପାଇଁ ଓହୋ ଆଣ୍ଠେଇବା ଏ ଆଣ୍ଠୁ ମାଡ଼ିକି ବସିକି ଆଞ୍ଜୁଳା କରି ପିଇବା ପାଇଁ। ଖାଇବା ଆଉ ए छोटा जे का करबो তুমি জানিছ କଣ କରିବା ପତର ଗୋଟି ତୁলବ ପତ୍ର ଗୋଟେ ତୁଳିବା ହେଡାକେ ମନ୍ଦି ବନାବ ସେଥିରେ ମୁତି ଦବା ଡୁମିକି ନା ପିଇବ ଶଳା ସେମିତି କଥାବାର୍ତ୍ତା କରୁଛ ମୋ ବିଦ୍ୟାଳୟ ମୁଁ ବୁଝିପାରୁନି ଇଏ କହିଲା ପତ୍ର ଗୋଟେ ତୁଳିବ ସେଥିରେ ମୁତି ଦବ ଡୁମି କରି ପିଇଦବ ସେଇଟା କର ଗରମ ପଖାଳ ଯେ ସେଠି ଫୁ ମାରିକି ପିଇବା ଭାଷା ଖରାପ କରିଦେଲୁ ଏ ତୋ କଥାରେ ମୁଁ ଯାଇକି ପିଇବା ପାଣି ପିଇଦେବି ବୋପା ମା ଏଣେ ବଡ ଖାଇ ଆଜ୍ଞା ସେ ଭିତରେ ଯଦି ମୁଁ ପଡିଯିବି ତ ମୋ ଜିନିଷ ପତ୍ର ଭାଙ୍ଗିଯିବ ଆଜ୍ଞା ଆପଣ ସୁସ୍ଥ ସବଳ ଲୋକ ଆପଣ ପ୍ରଥମେ ପିଅନ୍ତୁ ଆପଣଙ୍କ ଭିତରେ ମୁଁ SMS କରି ଜିନିଷକୁ ନେଇଯିବି ଆପଣ ପ୍ରଥମେ ପିଅନ୍ତୁ ଦେଖାଲୋ ହଁ ଦେଖା ଏ ତୁଠଟା ଦେଖା କୋଉ ତୁଠର ପାଣି ପିଆଯାଏ। କେତେ দেখামি को କେତେ ଥର ଦେଖେଇଛ ଗୋ? ହଁ ତୁମେ ସିନା ସବୁଦିନିଆ ଲୋକ ଆମେ ତ ଦିନିକିଆ ଲୋକ ଯଦି ଭିତରେ କୁମ୍ଭୀର ଫୁମିର ରହିକରି ଆମର ଭିତରିଆ ପାଟକୁ ଯଦି ଖାଇଦେଲେ ହଁ ତେଣୁକରି ତୁମେ ଜିନିଷ ଦେଖା ଆଜ୍ଞା ହୁସିଆର ଆପଣ ଯଦି ଭିତରେ ପଡ଼ିଗଲେ ମୁଁ ଉଠେଇ ପାରିବି ନାହିଁ ମୁଁ ତ ଉଠିବାର କେତେ କଷ୍ଟକର ଆପଣଙ୍କୁ ଉଠେଇବି କେତେବେଳେ
ଏ ଜଠ ଆଜ୍ଞା ଆରେ ପାଣି ପିଇବି କେତେବେଳେ କଣ ହେଲା ଶଳା ୟାକୁ ଦେଖିଲା ବେଳଠୁ ତମ ଶୋଷ ମେଣ୍ଟି ଯାଇଛି ଆଉ ଏଇଟା କଣ ଶୋଷ ମେଣ୍ଟେଇବା ମେସିନ୍ ଆରେ ଶଳା ଜିନିଷ ତ ଏମିତିଆ ହେଇଛି ଆଉ ଆଜ୍ଞା ଜଠ ଆଜ୍ଞା ଶଳା ଏଇ ଜଙ୍ଗଲରେ ପୁଣି ଏମିତିଆ ସୁନ୍ଦରୀ ମାନେ ଅଛନ୍ତି କି ରେ ଅନେଇଲେ ଯାହାର କଥା ସୁନ୍ଦର ତାର ପରିବେଶ ସୁନ୍ଦର ছি তোকে লাজ নাই লাগবা ଏ କାହିଁକି ଲାଜ ଲାଗିବ ওই তো ছি সমান ଏ କଣ ହେଇଗଲା তোর ঘরে কি মা ভয় নাই ନାଇଲ ତ ପରି ଏମିତି ଛନ୍ନ ଛନିଆ ସୁନ୍ଦରୀ ନାଇଁ ଅଛନ୍ତି ତିନି ଚାରିଟା ଖଣ୍ଡେ କାଣି କୋଦି ବୁଢୀ ଅଛନ୍ତି ଜଟ ଆଜ୍ଞା ଶଳା ଏଇ ପୋଷାକରେ ଏଇ ଜଙ୍ଗଲରେ ଥାଇ ଏମିତି ସୁନ୍ଦରୀ ଦେଖାଯାଉଛି ହଁ ଏଇଟାକୁ ଆମ ସହରକୁ ନେଇଗଲେ କଣ ହବ ଆମ ସହରକୁ ନେଇଗଲେ କଣ ହବ ନେଇକି ଶଳାକୁ ପୋଷାକ ପରିବର୍ତ୍ତନ କରିଦେବା ସେଟା କି ପୋଷାକ ଆମେ ଜିନ୍ସ ପ୍ୟାଣ୍ଟ ଆଉ ଟି ସାର୍ଟଟା ପିନ୍ଧେଇ ଦେବା ଜିନ୍ସ ପ୍ୟାଣ୍ଟ ଆଉ ଟି ସାର୍ଟଟା ଯଦି ପିନ୍ଧେଇ ଦେଲେ ତ ନା ଆମର ଧନିଆ ଭାଇନା ଭଳିଆ ଦିଶିବ ଆଉ ନାଇଁ ବେ ହେଁ? ପୁରା ଫିଲ୍ମ ହିରୋଇନ ଫିଲ୍ମ ହିରୋଟି ବୋ ବାବା ଜଟ ନହେଲେ ଜିନିଷକୁ ଧରିବା ଧର ହେଁ? ଧର ଏଇଟାକୁ ନେଇଯିବା এ ଆଜ୍ଞା ତା ହାତ ଟେକିଲାଣି ମତେ ପିଟି ଦବ ଆଜ୍ଞା ଭାଇ ଭଲରେ ଯିବୁରା ଦେଖିବୁ নাই ହଁ ଆଜ୍ଞା ନାଇଁ ଭଲରେ ଯିବୁରା ଦେଖିବୁ କଥାବାର୍ତ୍ତା শ্রাবণ ନାହିଁ। বাবু ତ ଶ୍ରାବଣ ବାବୁ ଆବେ Demek Tetamani শ্রাবণ কেমন টুয়াটুই করছে এই শ্রাবণী তোর কি চিন্তা নাই গো, তুই যদি ঠিক বেলাতে না আইছিস তুই মোর কান হতে যা এই শ্রাবণী মাস যাচ্ছিল Demek Tetamani জট এ জট ভূতরে ভূত ଏ ବୋ ବାବା ମୁଁ ତ ମୋ ଭିତରେ କିଛି ନାହିଁ ରେ ବୋପା ଖାଲି ହାଡ଼ ହାଡ଼ ଭର୍ତ୍ତି ହେଇଛି ଦେଖୁନା ୟା ଭିତରେ ମାଂସ ଭରପୁର ଅଛି ତୁ ଯେତେ ଖାଇବାର ଅଛି ଖାଇଯା ବୋପା ମା ମତେ ଛାଡ଼ିଦେ ରେ ବୋପା ମୁଁ ତ ଗୋଡ଼ ଧରିଛି ରେ ବୋପା ସେଇ ମୁହଁ ସେଇ ନାକ ସେଇ ଆଖି ସେଇ ଓଠ ସେଇ ବାଳ ସେଇ ଖାଳ ସେଇ ତଳ ସେଇ ଉପର ଏବେ ସାଗର সাগর ଶଳା କେମିତି ବଞ୍ଚିଲୁ ବେ କିଏ ତତେ ଇଞ୍ଜେକ୍ସନ ଦେଲା ବେ ସେଇ ଡାକ୍ତରକୁ ଆଗ ତାକୁ ଗଞ୍ଜେଇ ପିଇକି ମାରିବି ଶଳାକୁ ବେ କେମିତି ବଞ୍ଚିଲୁ ବେ Demek এই সাগর পুরি কে ଏ ଅଭିନୟ କରନା ଚିନି ଯାଇଛି ଧନ ତୁ ହେଉଛୁ ସାଗର Demek মুখও সাগর না বুঝছিস শ্রাবণ নাই গো এটা সাগর নাই সেটা মোর শ্রাবণ বাবু নাই সাগর এটা সাগর আয় তোর সর্বন্ন ইসে এটা সাগর নাই এটা মোর শ্রাবণ বাবু ତୋର ସରବଣ ବାବୁ ଆଏ ହଁ ଗো କୁକୁଡ଼ା ମାରି କନା ଦିଛୁ ନାଇଁ ସେଥିପାଇଁ ଚାପି ହେଇଯାଉଛୁ ଅନେଇଲୁ ହେ ତାର ଯୌବନ ଦେଖି ବାୟା ହେ ଲୁକି ଶଳା ୟା ଭିତରେ ଏ ସତ କହ ହଇଲ ଏ ଝଟକେ ଛଇ ଏ ତୋତେ ଧୋକା ଦେଇଛି ଧୋକା ଆଉ ହଁ ইমানে তোকে কাইজি সাগর কହୁছন আর তুই মুকে কা ধোকা এই ଦେଇଛୁ শ্রাবণী মুই এমানকু জানিনি আর কোন পাই আমি সাগর তুমি কি জানি ଆଜ୍ଞା ଭଲ ମାଲ ବୋଲି କରି ଚାପି ହେଇଯାଉଛି ଆଉ মোর বাবু নাই চিন মোর କାହିଁ ଚିହ୍ନିବ ଠିକ ଅଛି ହଁ ଏବେ ତୁ ଯଦି ସତରେ ସାଗର ନୁ ଜାପଡ଼ା ଯା ଜାପଡ଼ା ଯା চল শ্রাবণী চাল গো ইমানে ভালো ଏ ଆମେ ଭଲ ଲୋକ ବୋଲି ଛାଡ଼ି ଦଉଛୁ ନହେଲେ ତତେ ଏଇନେ ଥଣ୍ଡା ଦିନରେ ତରକାରୀ କରିକି ଏତିକି ବେଳେ ସିଙ୍ଗଡ଼ା ସହିତ ଗେମ୍ଫା ମାରି ସାରନ୍ତୁ ଯା ଶଳା ଆଜ୍ଞା ଶଳାକୁ
ଆରେ କଣ ହେଇଛି ତମର ଜାଗା ବାବା ଏଇ ହଉଛି ଆମ ଶାଗ ନାଇଁ এটা সাগর নাই সে এটা মোর শ্রবণ বাবু আয় କଣ ହେଲା ଏ ସବର ନା ଇଏ ମୋ ପୁଅ ସାଗର যদি তোর পয় এতদিন তুই কিনা ଖୋଜୁଥିଲେ ରେ ମା ଅନେକ ଜାଗାରେ ଖୋଜୁଥିଲେ ସେ କୋଉଠି ପାଉନଥିଲୁ আরে মা নাই বাবু এটা সাগর নাই সে এটা আমার শ্রবণ বাবু ହେଇ ବାବା ଆରେ ମୋ ପୁଅକୁ ଚିହ୍ନିବାର ମୁଁ କଣ ଭୁଲ କରିବି ସିଏ ମୋ ପୁଅ ସାଗର ଏ ବାବା କହିଦେ ବାବା କହିଦେ କିଏ କିଏ ତମାନେ ବାବା ଇମାନ ପୁଣି କିଏ ବାବା ବାବା ଇମାନ ପୁଣି କିଏ ସେ କଥା ତ ମୁଁ ପଚାରୁଛି ଏମାନେ ତ କଣ ପାଇଁ ଶ୍ରବଣ ଶ୍ରବଣ କରୁଛନ୍ତି হ্যাঁ এবে আর আমাকে চিনবু আমার ঘরে এতকি দিন রইলু আরে ଆରେ କିଏ ତମାନେ ତମାନଙ୍କୁ ତ ମୁଁ ପ୍ରଥମ ଥର ପାଇଁ ଦେଖୁଛି ବାକ ବାକ ଦେଖ ମୁଁ କା କହୁଛି ସେ ମୁଁ କି ନାଇଁ ଚିନବା ତୁ କି ନାଇଁ ଚିନବା କଥା ଦେଇଥିଲା ହାତେ ଚୁଡ଼ି ଦେବି କପାলে ସିନ୍ଧୁ ଏବେ ସେ ଦେଖ ତୁ କେନ୍ତା କହୁଛି এফড়ি প্রকৃতরে সে হচ্ছে ମୋ স্বামী ଶାଗ ନାଇଁ ସେ ଯଦି ତୋର ମନ ଥାଏ ତୁ ନିଜେ ଦେଖ ସେ କେନ ଅଛି କାଣା ପିନ୍ଧିଛି ବାବା ଆରେ ଏମାନଙ୍କର ବେଶ ପୋଷାକ ଆଉ ସାଗର ବେଶ ପୋଷାକ ମାନେ ସମାନ ଲାଗୁଛି ତାମାନେ ସାଗର ଏଇ ଏମାନଙ୍କ ସହିତ ରହୁଛି ଆଉ ୟା ଭିତରେ କିଛି ନା କିଛି ନିଶା ରହସ୍ୟ ହଁ ଲୋ ମା ଆଉ ସେ ରହସ୍ୟଟା ନିଶ୍ଚୟ ବାପ ଛାଡ଼ିଛନ୍ତି ଏ ମା କଣ ହେଇଛି ମା କହିଦେ ମା ସେ ପ୍ରକୃତ କଥା ଘଟଣା ଯଦି କଣ କହିବି ହେଇଛି ବୋଲି ତୁମକୁ ନ୍ୟାୟ ଦେବ ହଁ ଲୋ ମା ନିଶ୍ଚୟ ନାଇଁ ଦେବି ଲୋ ମା କଣ ହେଇଛି ମା କହିଦେ ଦିନକର କଥା ମୁଇଁ ଆର୍ ମୋର୍ ବାକିନା ଡଙ୍ଗରକି ଯାଇଥିଲୁ ମୋରବା ଶିକାର କରୁଥାଏ ଆର୍ ମୁଇଁ ରଙ୍ଗ ବିରଙ୍ଗର ପ୍ରଜାପତିଙ୍କ ସାଙ୍ଗେ ଖେଳୁଥିଲି ହେତ୍କି ବେଲେ ବାବୁକେ ମୁড়ে କାଣା ବାଜିଥାଏ କି ଜାନି ମୁড় ରକତ ବାହାରୁଥାଏ ମୁଇଁ ଆର୍ ମୋର୍ ମା ଭିସିକିନା ଆମର୍ ଘରକି ଆନଲୁ ସେବା ଯତନ କଲୁ ଯେତେବେଲେ ଜାନବାକେ ପାଇଲୁ ଯେ ତାର କିଛି ଶୋର ନାଇଁ ନ ହେଥିଲାଗି ମୁଇଁ ଆର୍ ମୋର୍ ମା ମିଶିକି ତାକେ ନାଁ ଦେଲୁ ଶ୍ରବଣ ସେବା ଯତନ କରବାର୍ ହେତେ ଭଲ ପାଇ ବସଲି ସେ ବି ଭଲ ପାଇ ବସଲା କଥା ଦେଲା କେବେ ହାତ ନାଇଁ ଜାଣେ ହାତେ ଚୋରି ଦେବି କପାলে ସିନ୍ଦୁର ଏବେ তুই ক মুই কাঁ করমি ନାଇଁ ଲୋ ମା ଛୋଟ ପିଲାଟେ କିଛି କହୁ କହୁ କହିଦେଇଛି ଲୋ ମା ଆଉ ସେଇ କଥା ଧରିଲେ କଣ ଭାବ କିଲେ ମା ତାର ସ୍ତ୍ରୀ ଅଛି ଛୁଆ ଅଛି ଆଉ ତତେ ସେ କେମିତି ଗ୍ରହଣ କରିବ ଲୋ ମା କେମିତି ଗ୍ରହଣ କରିବ নাই এটা মুই নাই জানি ନାଇଁ ଲୋ ମା ବୁଝିବାକୁ ଚେଷ୍ଟା କର ମା ତୁ ସେମିତି କହ ନା এই ଶାଗ ସାମୁକା ତମେ ତ ଏତେ ସବୁ ଶୁଣିଲ ସତରେ କଣ ତମକୁ କିଛି ବି ପୂର୍ବ କଥା ମନେ ନାହିଁ ଆରେ ମନେ ପକାଇବା ପାଇଁ ଚେଷ୍ଟା କର ଶାଗ ଚେଷ୍ଟା କର ମନେ ପକାଇବା ପାଇଁ ନହେଲେ ଆମେ ଦୁଇ ବାପୁ ଫସିଯିବୁ ହଁ ବାବା ଆରେ କଣ ହେଇଥିଲା କଣ ହେଇଥିଲା କଣ ହେଇଥିଲା ମନେ ପକା ବାବା ମନେ ପକାଉ ଶାଗ ହଁ ସାମୁକା ୟାଙ୍କ କଥା ଶୁଣିଲା ପରେ ମତେ ମନେ ପଡେ ସେଇ ମଙ୍ଗଳା ମନ୍ଦିର କଥା ମଙ୍ଗଳା ମନ୍ଦିର କଥା ଆରେ ବାବା ମଙ୍ଗଳା ମନ୍ଦିର କଣ ଏମିତି ହେଇଥିଲା ବାବା ସାମୁକାଙ୍କୁ ସାକ୍ଷାତ କରିବା ପାଇଁ ମଙ୍ଗଳା ମନ୍ଦିରକୁ ଯାଇଥିଲି ହେଲେ ସେଠି ସାମୁକା ନଥିଲେ ତାଙ୍କୁ ଅପେକ୍ଷା କରିବା ପାଇଁ ଗୋଟିଏ ବୃକ୍ଷ ମୂଳେ ବସି ପଡ଼ିଥିଲି ସେଇ ସମୟରେ କିଏ ଜଣଙ୍କର ମୋ ପଛ ପଛ ଆସି ମାଇଲା ତା ପଠ ମୋର କିଛି ମନେ ପଡୁନି ବାବା ତାମାନେ ତା ପଠ ମୋର କିଛି ମନେ ସେଦିନ ପଡୁନି ମତେ ଦେଖା କରିବା ପାଇଁ ତମେ ମଙ୍ଗଳା ମନ୍ଦିର ଆସିଥିଲ ହଁ ସାମୁକା ହେଲେ ଶାଗ ମୁଁ ତମକୁ ଅନେକ ଖୋଜିଲି ହେଲେ ତମକୁ ଜମାରୁ ପାଇଲିନି ଶେଷ ନିରାଶ ହେଇ ମୁଁ ନିଜ ରାଜ୍ୟକୁ ଚାଲିଗଲି ବାବା ତାମାନେ ସେଦିନ ପରଠୁ ଏ ନିଖା ଚରଣରେ ଏଇ ସଭାର ପଲ୍ଲୀରେ ଏଇ ସଭାର ମାନଙ୍କ ସହିତ ଭଲ ମା ତାହା ହେଇଛି ସବର ବାବା ଏବେ ତ ବୁଝି ସାରିଲ নাই ଏବେ ମୋ ପୁଅଟାକୁ ମୁଁ ନେଇ ଯାଉଛି নাই ଭାଇ ବାବା ଆଉ କହିଲା ବୁଝିବାକୁ ଚେଷ୍ଟା କର ବାବା ବୁଝିବାକୁ ଚେଷ୍ଟା କର କାହିଁ ସେମିତି ହଉଛୁ? ଭାଇ! ଏଟାକୁ ଚୁପ୍ କର ଆଜ୍ଞା ତା ଖାଇବା ଜିନିଷ ଦିଅନ୍ତୁ ଏ କଣ ଖାଇବ ଗୁରସ ମୋ ପାଖରେ ଅଛି ଚୁପ୍ କର ଚୁପ୍ କର ଚାପ ଚାପ ଓଳା ହୋ ବାକିଆ କିଳା ଯେମିତି କାନ୍ଦୁଛି ଶଳା ଏ ଆମଗୁଡାକ ସମସ୍ତେ ଆସିକି ଆମକୁ ବାଟେଇବେ ଶଳା ତ ଯେତେ କଣା ଅଛି ସବୁ ଚୁଟି ଦେବେ ବେ କଣା ଚୁଟି ଚୁଟି ଆଜି ଜଟ ହେଇଛି ଓଃ, ଶଳା, ସବୁ ପରେ ଜଟ? ଆଜ୍ଞା ଏମାନେ ସମସ୍ତେ ଏକଜୁଟ ହେଲେଣି ହଁ ଏକଜୁଟ ହେଲେଣି ହାଁ? ଏମାନେ ଆମରି ବିରୁଦ୍ଧରେ ନିଶ୍ଚୟ କୌଣସି ଚକ୍ରାନ୍ତ କରୁଥିବେ ଆଉ ହେଲେ ଶୁଣ ଏହାରି ମାଧ୍ୟମରେ ସମସ୍ତଙ୍କୁ ଗୋଟି ଗୋଟି କରି ମାରିବା ବାସ୍
এইটা ହେଉଛି ଚିଙ୍ଗୁଡ଼ି ଗୁନ୍ଥିବି ବଡ଼ ବଡ଼ ଶେଉଳ ଯାକ ହେଲେ କେମିତି ଆଗଟା ଚରା ଫିଙ୍ଗି ଦେବେ ତାପରେ ପଇଟା କାଟିଲା ମାନେ ଶଳାକୁ ମାରୁ ଏଇ, ମାର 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 छोड़ो छोड़ दे ଦାନ୍ତ ଜଳୁଛି ମୋ ବଗିଚା ହେ, ହେ, ହେ! ହା, ହା, ହା! ହୋ, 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 ହୋ। ଆଜ୍ଞା ଆ, ଚରାଟା ନ ଫିଙ୍ଗୁଡୁ ମାଛ ଯାକ ରେଡି ଜେଠ ଆଜ୍ଞା ଏରି ମାଧ୍ୟମରେ ସମସ୍ତଙ୍କୁ ମାରିବି ଆ, ଆଣ୍ଠା হবে ଭାଇ ଆଣ୍ଠା হবে ମତେ ମତେ ମାରତେ ଏ ଆଣ୍ଠ ମାରିକି ବସ ଅନେଇଲ ସେଇଟା ହେଉଛି ରିମୋଟ ଆଉ ତମେ ମାନେ ହଉଛ ଟିଭି ଶଳା ବେଶୀ ଯଦି ଫୁଟାଣି କରିବେ ବ୍ୟାଟେରୀ ଘିଚିକି ସୁଇଚ୍ ଅଫ୍ କରିଦେବା ଜେଠ ଆଜ୍ଞା ଏ ଶଳା ଜଙ୍ଗଳିଆ ଜନ୍ତୁ ଆମକୁ ମାରିବା ପାଇଁ କଣ ହାତରେ ଧରିଛି କଣ କରୁଛି ହାତରେ ଧରିଛି କଣ ଏ ଦେଖାବେ ତୋ ଜିନିଷ ଦେଖା ଜିନିଷ ଦେଖା ଆଜ୍ଞା ଶଳାକୁ ଉଠେଇ ଦିଅନ୍ତୁ ବୋପା ଶଳା ଏ ଭିତରେ ରକ୍ତ ଫକ୍ତ ଲାଗିଛି ଆଜ୍ଞା ଏଇଟା କଣ ଜିନିଷ ଏମାନଙ୍କ ଦେହ ଏତେ ଚିକଣିଆ ଏବେ ଜଙ୍ଗଲରେ ଥାଇ ଶଳା ବରାହ ମାଂସ ଖାଉଛନ୍ତି ଏମାନେ। ଆଜ୍ଞା ଏ ଭାଇନା ତୁ ଲାଇଟ୍ ଟିକେ ଦେଲୁ সব জানো জামাই ଏଠିରେ ଲେଖା ଯାଇଛି ଜଟ ଛୋଟା ଶଳା ୟା ଭିତରେ ମୋ ପାଇଁ ଏ ଟାଇମ୍ ବମ୍ ରେଡି କରାଇଛି ଆଜ୍ଞା ଫୁଟି ଯିବ ରେ ବୋପା ମା ଏ ଜଟ ଆଜ୍ଞା ଏବେ ତୋର ଖୋଲି ଗଲା ରେ ମୋର ଖୋଲି ଗଲା କିସ ଖୋଲି ଗଲା ଖୋଲି ଯାଇଛି ହଁ ନାଇଁ ଆଜ୍ଞା ଆପଣ ବେକାରଟାରେ ମତେ ଟେନସନ ଏବେ ତୋ ଭାଗ୍ୟଟା ଖୋଲି ଗଲା ମୋ ଭାଗ୍ୟ ଖୋଲିଗଲା ଏତେ ଦିନ ପରେ କେମିତି ପାଇଛୁ ଛନ ଛନିଆ ସୁନ୍ଦରୀ ମାଲଟା ଓହୋ ଏ ଗାଈ କାହାର ତୋର ବିନା ବାଛୁରୀ ଗାଈ ମୁଁ ତ ଦେଖିନି ଏ ଯାଏଁ ତ ବାଛୁରୀ ନାହିଁ ବୋଧେ ମାନେ ଜିନିଷ ହେଇଗଲା ଆଉ ଏଇ ଏରି ସହିତ ନାଚିବୁ ୟା ସହିତ ଡ୍ୟାନ୍ସ କରିବା ହଁ ଏତେ ଦିନ ପରେ ତ ଭାଗ୍ୟଟା ପରିବର୍ତ୍ତନ ହେଇଛି ହଁ ହେଲେ ଛନ ଛନିଆ ଛଇଣି ରାଧା ସେମିତି କଥାବାର୍ତ୍ତା କଲେ ମୁଁ ଆତ୍ମହତ୍ୟା କରିଦେବି କାହିଁକି ଆପଣଙ୍କ ଜିନିଷକୁ ମୁଁ ଏମିତିଆ କଥାବାର୍ତ୍ତା କରୁଛି କି ଏବେ ଜିନିଷ ତୋର ହେଉ ତାପରେ ମୁଁ କଥାବାର୍ତ୍ତାଟା ପରିବର୍ତ୍ତନ କରିବି ହଁ ଆପଣଙ୍କ ଏଇ! ବେପାର ଉଠ୍! ବନ୍ଦ କରିଦେବି ଆଉ ହଁ। ଉଠ କହୁଛି ଉଠବେ ଶଳା ଉଠିବା ପାଇଁ କଷ୍ଟ ଲାଗୁଛି ନାଇଁ ଏ ଜଟ ସହିତ ନାଚିବୁ ନାଇଁ ନାଚେ ମୁଇଁ ତୁଇ ନାଚ ତୋର ବୁହା ଯେ ମାନବା ମୋର କଥା ତୁଇ କାଣା ନାହିଁ ମାରୁ ନହେଲେ କାଟିଦେବି ଦେଖ ନାଇଁ ଆଉ ଜିନିଷ ହସ୍ତ ଜଟ ଆଜ୍ଞା ଏହାର କାନ୍ଧରେ ହାତ ଦେଇକି ନାଚିବୁ ତା କନ୍ଦାରେ ହାତ ଦେବି କନ୍ଦାରେ ନୁହେଁ ଏବେ କାନ୍ଧରେ ଶଳା ୟାକୁ କନ୍ଦା ଅଛି କି କାନ୍ଦ ଅଛି ମୁଁ ଜାଣିପାରୁନି ଚାରିଟା ଆଙ୍କ ଲଗେଇଛୁ ନାଇଁ ଦିଶର କେ ଓ ତୋତେ ୟା ଭିତରେ କନ୍ଦା ଅଛି ବୋପା ମା ଛୋଟା କୁକୁର ଆଜ୍ଞା ଏତିକି ଗହକି ଦେଖ ତ ଲେଙ୍ଗରା ଆଜ୍ଞା ମତେ କେତେ ବିଭିନ୍ନ ପ୍ରକାର ଏବେ ମରଦ ପୁଅରେ ତୁ ଦେଖେଇ ଦେ ଖେଳଟେ ମୋର ରହିଲେ କଣ କରିବା ଆଜ୍ଞା ଗୋଟାଏ ଗୁଣ ନାହିଁ ଏବେ ପଞ୍ଚ ଇନ୍ଦ୍ରିୟରୁ ଗୋଟିଏ ଇନ୍ଦ୍ରିୟ ଯାଇଛି ଆଉ ଚାରିଟା ଇନ୍ଦ୍ରିୟ ତ ସବଳ ଅଛି ହାତ ଦିଟା ଗୋଟାଏ ଗୁଣ ଟେଷ୍ଟ କରିଦେବା ଆଉ ଯେ ଶୁନି ପକା ଗୁଟି କଥା ଗୁଟି ଗୁଟ ତ ଭାଙ୍ଗିଛି ନବୁ ମୋର ସଙ୍ଗେ ଯଦି ନାଚୁ ବୋଲି ଆର ଗୁଟି ଗୁଟ ବି ଛାଡ଼ ଖାଇଯିବା ନାଚିବ କେତେବେଳେ ଗୋଟାଏ ଗୋଡ଼ ଛାର ଖାଇଯିବ ତ ମୁଁ ହୁଇଲ ଚେୟାରରେ ବସିକି ଦାଣ୍ଡର ଭିକାରୀ ହେବି ଆଉ ବେ ଖେଳଟା ଦେଖେଇ ଦେ ଯାହା ହଉ ଜୀବନ ଚାଲି ଯାଉ ଆଉ? ସ୍ତ୍ରୀ ପାଇଁ ତ ଜୀବନ ଯାଉଛି ହଁ। ଯାଉ ଓ সব জানো জামাই সব জানো জামাই ବାହାରକେ ବାହାର ବେ ବାହାରକେ ବାହାର ଶଳା ସବୁ ଜାଣୁଛ ବାହାରକେ ବାହାର ମୁଁ ଶଳା କେତେ ବାର ଦ୍ୱାର ରାଣ୍ଡି ପିଣ୍ଡା ସୁଣ୍ଡି ପିଣ୍ଡା ହେଇ ସାରିଲିଣି ୟା ଭିତରେ ସବୁ ଜାଣୁଛୁ ବେ সব জানো জামাই ରେ ବୋପା ସେ ସବୁ ଜାଣୁଛ ଭିତରେ ଥାଇକିରି ମୁଁ ବିଦ୍ୟାଳୟ ମୁଁ ଅନେଲ ଭାଇ ମୁଁ ବୃଦ୍ଧ ବ୍ୟାଚଲର ଏପର୍ଯ୍ୟନ୍ତ ବାସା ହେଇପାରିଲି ନାହିଁ ଏ ଆମ୍ ଗୁଡ଼ାରେ ଗୋଟାଏ ବି ମୋତେ ବୁଢ଼ୀ ସୁଡ଼ି ମିଳିଲେ ନାହିଁ ଦେଖୁନା କେତେ ଦୁଃଖର ବିଷୟର କଥା ତେଣୁକରି ଆଜି ସକାଳୁ ସକାଳୁ ଗୋଟେ ଫ୍ରେଶ୍ କେନେ ଡେଟ୍ ପାଇଛି ତମେ ଗୋଟେ ଜମେଇକିରି ବଜେଇବ ନହେଲେ ତୁମର ବ୍ୟାଟେରୀ ଖୋଲିକି ତୁମକୁ ବି ସୁଇଚ୍ ଅଫ୍ କରିଦେବି ଶଳା ଭଲ କରି ଗୋଟେ ବାଟେଇକି ବଜେଇବ ମୋ ସହିତ ୟା ସହିତ ସକାଳୁ ସକାଳୁ ଟିକେ ଗଦ ଗଦ ଏକ୍ସରସାଇଜ କରିବି ଆଉ 1 2 3 ଷ୍ଟାର୍ଟ
ଆଜ୍ଞା ଏ ଗାଈ ଧୁସୁମି ଦଉଛି ଆଜ୍ଞା ଏ ଗାଈ ନୁହଁ ମଇଁଷି ଆଜ୍ଞା ବୋପା ମା ଏ ଭଳିଆ ମାଇକିନ ଦରକାର ନାହିଁ ରେ ବୋପା ମା ଦାନରେ ବୋପା ଏ ବଡ଼ ଭାଲୁ ଶଳା ମୋ ସବୁ କାର୍ଯ୍ୟରେ ତ ବ୍ୟାଘାତ ସୃଷ୍ଟି କରିଛୁ ନାଇଁ ଏ ଶଳା ଆଜି କୁକୁର ହେଇକି ଭୋକିବୁ ବେ ଭକ୍ ଭାଇ ଏ ବା ଭାଇ ଭାଇ ବେ ଭାଇ ଭୁକିବି ମୁଁ ବୋପ ଭୁକୁଛି ହଉ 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 ବେ এটা কি কুকুর বে শলা ଆମ ଗୁଡ଼ାର କୁକୁର ଏମିତି ନୁହନ୍ତି এটা ବୋଧେ ସରକାରୀ କୁକୁର ହଁ ସରକାରୀ କୁକୁର ହେଇଥିବ ସେଥିପାଇଁ ତ ଭଲ ନୋ ଡ୍ରେସ୍ করে ভুগবে এই, ଭଲ କଥା ଛାଡ଼ ଦିতে ଭକ୍ ଭାଇ ବେ। ହାତ ଧରୁଛି ଭାଇ ଆରେ ଭାଇ ବେ ଭାଇ ଭୁକୁଛି ভুকিবি ভুকিবি হউ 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 কলিয়া ଛାଡ଼ ଦିতে চলিব চলিব ଏ ସାଗର ମୋ ପାଦ ଚାଟ ছাড়বে ଏବେ ଚାଟ ବେ ଏ ସବୁକା ସବୁକା ଆରେ ଆସ আচ্ছা ଆରେ ପୁଅଟାକୁ ନିଅ ଏ ଲାଜ କରୁଛ ନା ଭୟ କରୁଛ ବା ଓ ଆରେ ନିଅ ନା ଆରେ ତୁମ ପୁଅର କିଛି କ୍ଷତି ବି କରିବିନି ଆରେ ଆସ ଆସ ସବୁକା ଆରେ ଆସ ନା ହଁ ଏ ମୋ ଧନଟା ମୋ ଗେଲୁଟା ଆରେ ନିଅ ନା ଆରେ ଶୁଣ ଗୋଟିଏ ସର୍ତ୍ତରେ ପୁଅଟା ଦେବି ସପୁଡ଼ି କଣ ଜୀବନ ସାରା ମୁଁ ତୋତେ ଭଲ ପାଇ ଆସିଛି ରେ ଏତେ ଲୋକଙ୍କ ସମ୍ମୁଖରେ ତୁ ଆଜି ମୋ ଦିଟା ଗାଲରେ ଦିଟା ଚୁମ୍ମା ଦେ ଛାତି ଫାଟି ଯାଉଛି ତୁମର କହିବୁ ତାକୁ ଏବେ ଶାମୁକା ସହିତ କଥା ହେଉଛି ମୁଁ ନହେଲେ ୟାକୁ ମାରି ଦିଅନ୍ତୁ କାହାକୁ ୟାକୁ ଛାଡ଼ିବି ଇଏ ଭାଇ, ଶଳା ତ ସବୁ ଗୋଟେ ଗୋଟେ କରି ମାରିବି ଭାଇ ଆରେ ମତେ ଏ, ମତେ ମାରିବ। ଏମାନେ ଛାଡ଼ି ତୁ ଦେ ମାରିବୁ ଏମାନେ କିଛି ତୁ କରିବେନି ମାନେ କଣ ଶାମୁକା ମୋର ଭାଇ, ହବ ମତେ ମାରିଦେ। ଭାଇ, ଏ ସାଗରଟା ମରି ଯାଇ ଶାମୁକା ମୋର ଏ ମାରିବୁ ତତେ ବି ଛାଡ଼ିବି ହଁ ମତେ ମାରତେ ମାରିଦେବି ଆରେ ମତେ ମାରତେ ମାରିଦେବେ ଭାଇ ବେ ମାରିଦେବେ ଭାଇ ବେ ମତେ ମାରବେ ମାରିଦେବେ। ଛାଡ଼ି ଦେବେ ତାକୁ ତାଇ ବାପୁ ଏ ପା ଆଜିଟା ତ ଶ୍ରାବଣୀକି କାହିଁ ଲାଗୁ ଚିନକି ଗୋଟା ଗୋଟେ ମାରିଥିଲେ କେନ୍ତା କାନ୍ଦୁଥିଲା ହାଇ ତ ଶ୍ରାବଣୀକି କାହିଁ ହେଲା ଏଇ ପା ଆରେ ବା ତ ଶ୍ରାବଣୀ କେତେ ସବନ ଦେଖିଥିଲା ଗো ହାତେ ଚୁଡ଼ି ପିନ୍ଧମି କପାলে ସିନ୍ଦୁର ନେବି ହେଲେ କା କରମି গো মোর ভাগ্য না নাই না ମା ସବୁ ସପନ ନା ପୁଡ଼ିରା ତମେ ସେମିତି କୁହନି ଆଜି କେବଳ ତମ ଦି ବାପ ଝିଅ ପାଇଁ ମୋ ସ୍ୱାମୀକୁ ମୁଁ ଫେରି ପାଇଛି ଆଜି ମୋ ପୁଅର ଜୀବନ ମୁଁ ପାଇଛି ତମର କିଛି ହବନି କିଛି ବି ହବନି ତମର তুই সিনা তোর মনুষ্যকে পাইলু তুই সিনা তোর পোকে পাইলু হেলে মই তোমার বাবুকে নাই পাই মই তোমার বাবুকে নাই পাই ସ୍ୱାମୀକୁ ମୁଁ ଶୁଣିଥିଲି ହେଲେ ଆଜି ନିଜ ଆଖିରେ ଦେଖିବା ପାଇଁ ନିଶ୍ଚୟ କେବେ କୋଉଦିନ ତମେ ତାକୁ କଥା ଦେଇଛ ନହେଲେ ତମ ପାଇଁ ସେ ନିଜ ଜୀବନ ଦେଇନଥାନ୍ତା ହେଲେ ସାଙ୍ଗ ସେ ଆମ ପାଇଁ ଏତେ କିଛି କରିଛି ତା ଇଚ୍ଛା ଟିକେ କଣ ତମେ ପୂରଣ କରିପାରିବନି ନିଶ୍ଚୟ ପୂରଣ କରିବି ଶାମୁକା ଶ୍ରାବଣୀର ଶେଷ ଇଚ୍ଛା ମୁଁ ନିଶ୍ଚୟ ପୂରଣ କରିବି ତାହେଲେ ଯାଅ ତା ହାତରେ ଶଙ୍ଖ ଆଉ ମଥାରେ ସିନ୍ଦୁର ମାରିଦିଅ ଆଜି ଦିନଠୁ ଏ ଭଉଣୀ ଜଣକ ମୋ ସନ୍ତୁଳି ନୁହଁ ସେ ମୋ ସାନ ଭଉଣୀ ହେଇ ମୋ ପାଖରେ ରହିବ ମୋ ସାଙ୍ଗ ମୋ ସାନ ଭଉଣୀ ହେଇ ମୋ ପାଖରେ ରହିବ ଯାଅ ଆରେ ଯାଅ ତା ପାଖକୁ ଶ୍ରାବଣୀ ମୁଁ ତତେ କୋଉ ସମୟରେ କଥା ଦେଇଥିଲି ମୁଁ ସେଇଟା ମନେ ନାହିଁ ଶ୍ରାବଣୀ ହେଲେ ହେଲେ ଏଇଟା ମୁଁ ଠିକ ବୁଝିପାରୁଛି ଶ୍ରାବଣୀ ତୁ ମତେ କେତେ ଭଲ ପାଉଥିଲୁ ବୋଲି
ଏ ଶ୍ରାବଣୀ ହଁ କୋ ତୁ ମତେ କ୍ଷମା କରିଦେବୁ ଶ୍ରାବଣୀ। ନାଇଁ କୋ তে ক্ষমা নাই মা, এটা তোর দোষ নাই, সে এটা মোর ভাগ্য দোষ নাই। ଏ ଶ୍ରାବଣୀ ତୁ ଚାହୁଁଥିଲୁ ନା ମୋ ହାତରେ ଶଙ୍ଖା ଆଉ ମୋ ହାତରେ ସିନ୍ଦୁର ପିନ୍ଧିବୁ ବୋଲି। ହଁ କୋ ଏ ଶ୍ରାବଣୀ ତୋ ଶେଷ ଇଚ୍ଛା ମୁଁ ନିଶ୍ଚୟ ପୂର୍ଣ୍ଣ କରିବି ଶ୍ରାବଣୀ। ঠিক আছে গো, মোর হাতে চুড়ি কপালে সিঁদুর পিঁধেই দে গো। ଏ ଶାମୁକା ଶାଖା সরে গলা মিছি মিছি কা ଏ ନେ ଶ୍ରାବଣୀ কণ্ঠে বাঘ ତୋ ହାତରେ ଶଙ୍ଖା সরে গলা বর কনিয়া খেল যে আমার ଏ ନେ ଶ୍ରାବଣୀ না তোমার ତୋ ମାথাରେ ସିନ୍ଦୁର হাতে চুড়ি না পিঁধালু, মোর কপালে সিঁদুর দিলু, ହଁ শ্রাবণী মুখি তোর কন্যা বনালু, আজ মুই কোথালু, আজ মুই কোথালু। এ পা অধিক করছে শ্রাবণী, হাতে চুড়ি পিনলা, কপালে সিঁদুর নিলা, আজ মুই কোথাছে গো। এ বা তোর গোটে বলি দিলি গো, তোর শ্রাবণী হেলে কা কর্মী গো, মই তাও নাই রহলা। এ বা তোর লাগি মই থিলি, মোর লাগি তুই থিলি গো। এ বা তুই যতন থিবু গো, যাଉଛି গো। ଶ୍ରାବଣୀ না তোমার না মোর নাহিয়া অধিকার ছিড়ি গলা সুতকিয় সম্পর্কর না তমে মোর না মো তোমার না তমে মোর না মো তোমার ଏ ସାବର ବାବା ପଡୋଶୀ ନାମ ମାନଙ୍କୁ ଛାଡି ଆର ପାରିକୁ ଚାଲିଗଲା। ହେଲେ ତମର પર ଆଉ ଗୋଟେ ଝିଅ ପଛରେ ଅଛି, ଶାବକା ପରା ତମ ଆଖି ସାମ୍ନାରେ ଠିଆ ହେଇଛି। ଆଜି ଏ ଦିନଠୁ ତମ ଫଳ ମନ୍ଦ ଦାୟିତ୍ୱ ଏ ଶାବକା ନବ। ତମର କିଛି ବି ଅସୁବିଧା ହବନି, କିଛି ବି ଅସୁବିଧା ହବନି ସାବର ବାବା। ଆଉ ଏଇ ଶାବକାର ଚେହେରାରେ ନା ତମର ତମେ ସେଇ ଶାବରୀର ଚେହେରା ପାଇବ। মারে মোর ছাতির কলজা আজি তুই ভাগ সাবর বাবা সাবর সাবর বাবা সাবর বাবা না তমে মোর নমো তোমার ହେ ସାଗ ଦେଖିଲ ନା ଆମକୁ ବଞ୍ଚାଇବାକୁ ଯାଏ ନିରାଶ ବାନ୍ତି ଡାର ପାରିକୁ ଚାଲିଗଲ। ଯାହା ଅମାନଙ୍କ ପାଇଁ ହେ ନିରାଶ ଜୀବନ ଯାଇଛି, ସେମାନଙ୍କୁ କଣ ତମେ ଏମିତି ଛାଡ଼ିଦବ? କେବେ ମଧ୍ୟ ଛାଡ଼ିବିନି ଶାମୁକା, କେବେ ମଧ୍ୟ ଛାଡ଼ିବିନି। ଏମାନଙ୍କ ଯେ ଅବସ୍ଥା କରିଛି ନା ସେଇ ନର ହତ୍ୟାକାରୀ ମାନଙ୍କୁ ମୁଁ କେବେ ମଧ୍ୟ ଛାଡ଼ିବିନି, କେବେ ମଧ୍ୟ ଛାଡ଼ିବିନି ଶାମୁକା, କେବେ ମଧ୍ୟ ଛାଡ଼ିବିନି। ହଁ ବାବା ନିଶ୍ଚୟ ସେମାନଙ୍କୁ ମାରିବା, ହେଲେ ତା ପୂର୍ବରୁ ଏ ବାପା ଝିଅର ଶବ ସତ୍କାର କରିଦେବା ବାବା। ସେମାନେ କି ଆମ ପାଇଁ ଜୀବନ ଦେଇଛନ୍ତି। ଚାଲ ବାବା ସମୟରେ ଖେଲା ସେମାନଙ୍କୁ ଶବ ସତ୍କାର କରିଦେବା। ଠିକ ଅଛି ଚାଲ ବାବା। ବାବା। আজিঠু লগাইবে রাস্তা মোর তমে জীব তম বাটে মু ଯିବି ମୋ ବାଟେ ପହଞ୍ଚିବା ଠିକଣା ଅଲଗା ଆମର ତମେ ନା ମୋ ଭାଗ୍ୟରେ ମୁଁ ନାହିଁ ତମ ଭାଗ୍ୟରେ আজিঠু ଅଲଗା ରାସ୍ତା ଆମର
न तमे मोर नमो तुमर न तमे मोर ए जट आज्ञा रे सेई छोड़ा सागरटा को मारू मारू से सबरी झियो पेटरे बाजी गला रे सब बेले तुमे हन सक्सेस मते देइथाला गोटे मारे ए, पूरी देइथाला अब एथे रहिबा कुआरे जिबा चल पळेबा कुआरे एमाने हमको छाड़ पेरी महाराण मारी देबे रे मार देबे आपण बहुत टेंशन अछंती आज्ञा आउ टेंशन हेबी रे आज्ञा एमाने मारिबा पाई निश्चय गोड़ेबे से कथा भाबिला बेलकु मते कथाटा मने पड़ी गला कोन मारे पड़ू होय देबी कोन मारे पड़ू আরে গোবিন্দ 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 বোতলু ঢালু থিলু মদ সেই মদকু পান করি বোলাউ থিলু গুন্ডাগিরি জীবনে হেলু আমি গুন্ডা এবে বাহারি বরে লেন্ডা ए छाड़ हाँ? से राजार स्वर्ण अलंकार तो पाखर थिला चल सोला एटे धर्म गडे बिक्री कर दे छत्तीसगढ़ पळेबा আপন পরে রাইতো রাজা राजार सोला पटे बाहरी गलाडी मजा গোচা বাহারি গলানি কিবে বিহন আনি কি গোচা কলে ए सबरार আজ্ঞা से राजार संपत्ति সেই দিন আপন রাজা হালা বেলা আপন কে আপন কে ओ किए हाँ। सोला सोला मो सहित रहिलु खाइलु कोजु ମୁଁ ଆପଣଙ୍କୁ ଚିହ୍ନି ନାହିଁ କି ଜାଣିନି ଆପଣ ଆସି ପାରନ୍ତି माने ମୁଁ ଜାଣି ନାହିଁ ଆପଣ କିଏ अरे दिग्विजय केते दिन हम एते वंचित जड़े थिबु आ लोकंकर हस खुशी फगुणे भरिदेबु दुखर श्रावण आउंडु ह देख कि आछि चिनि पारुछु महाराज प्रणाम करूछु मोर प्रणाम घेना करंतु कोटा महाराज एडा एटा महाराज आ के कहि आइबे एटा गोटे पागल के कहिला एटा गोटे भिखारी ए के कहिला तू कहिथिलु ना केते बेले केते बेले मने के फुका सुनिछि के सुनिछि तो भूत ए तो भूत सुनिछि सबु कार्य तू विहागा सृष्टि करछु तू हाँ। के बे किए बे मो तू किए बे चिनि पारुनु महाराज को सहित कथा हाँ? होछु मु नहीं नहीं चिनि पारुनु हा को भाई भाई कहि दियो मो किए दिग्विजय ठाकुर देख विचित्र नीला ए छोट बेले हज जाइथियो मो भाई जाधव केसरी को मु फेरी पाइछि हां सानो बाबू नमस्कार भूल हो जाय छे हां अरे धरी बस उठौ नहीं नहीं तोर काई भूल हबो ए राज्य रे भलो काम करछु महाराज ते पुरस्कार देबे चल पळेबा दियो भाई पुरस्कार दे दियो कोन सत्तर मारिबो नर हत्या महापाप हां तू आ कोन पाप करछु तू तो भलो काम करछु आ ମଙ୍ଗଳବାର ଦିନରେ ମାରନ୍ତି ନାହିଁ कोन सत्तर ଏ ଭାଇନା ମୁଁ ବହୁତ ଟେନସନ ये बुआ जनता माड़ पाड़ भारी जीवार बेल आउ रही नहीं ए आम गुड़ा रे मते रखाई देबे ने जाम खोई पळी जीवु? पळेबी जा। पळेबी आउ जाउनु ए तोर बंधन आलू जट आगे पाइलु कि रे बाट बाट पाइदेले छोटटा फाट एबड जाउनु हैं एबड जाउनु आमे कला हांडिया फेंडिया घुमरा जट आगे नाही रे बाट हां विराट बड़ फाट मु देखैबी बाट आ एटिका आ आ मो धनटा मो भाईटा आ ए एटा डर भय लागुची एटा जिंस खाइबा जिंस खाइबु आ नल्ले माइक बिके हां आ एबे एबे एटिका बाटेबे नहीं कोउतरी बाडे बिरे मो विद्या राणे तो विद्यारण बाडे बिने आ बाटेबे नहीं काई आ सीधा इच्छा हुनु काई एतेमते जट ई बापा सड़ा चिकेन झोलटा तो अजीर्ण हेकरी ग्यास्ट्रिक हेकर पास हे जे क्रॉस हेकरी पास हे गला हो एमितिया दुर्गंधिया सेंट एठी किछि अरे कौन ख्याति करते मामा बापा अरे मोर भूल हो जाय छे मते क्षमा कर दियो काहे के हम जीवन खुशी फगुण चढ़ी नहीं मानुछु। हम जीवन फायदा अरे मो भी गोटे भलो मनीष थिली केमिति मनीष पालटी गली मो भी जानिनी हेले भलो मनीष। से सतर पाए ए सारा बाबू भलो मनीष महाराज କିଛି କରିପାରିବ। मते क्षमा दो सागर सेदिन कौन कहतला ये सामुका सेदिन मो बाबा को आठे कि कुकुरा बଳି भोगिबा पकैଥିଲେ आज ठीक से हम से आटाइबा आ कुकुरा बोली बुकेबा हे मार दे तू सड़ा को पास
মার দিଅନ୍ତୁ ছাড় করতে এ ছাড় দে রে ছাড় দে শামুকা করতে বিজয় শামুক সাদে মারি দেবে এই শামুকাକୁ ମାରି ছাড় দেবে দে ভাই ଏ, ছাড় দে ଆମେ ଜୀବନ ସାରା ଏ ଶାମୁକାକୁ ଭଲ ପାଇ ଆସିବେ ଖାଇବେ। ହେଲେ ପାଇଲି କଣ ଆଉ ଆଜି ଶାମୁକା ମରିବ ମୁଁ ମରିବି ଖାଇବେ ନାଇଁ, ଖାଇବେ ନାଇଁ। ରକ୍ତରେ ସିନା ଆମର ମିଳନ ହେଇପାରିଲାନି ସ୍ୱର୍ଗା ଲୋକରେ ଆମର ମହାମିଳନ ହବ ବାପା। ଏ, ମୋ ଧନଟା ମୋ ସୁନାଟା ଆମେ ଛାଡି ମୋ ଦେ ଗୋଟେ। ଗେଲୁଟା ଆରେ ଏମିତି ମାରିବି ମାରଣ ଜାଣିପାରିବନି ଖାଇବେ, ନାଇଁ, ଛଟପଟ ବି ହେବନି ନାଇଁ, ନାଇଁ, ଆସ୍ତେ ମାରିବି ନାଇଁ, ଭାଇ। ନାଇଁ, ଏ ଶାମୁକା ଜମାରୁ କାଟିବନି ଲୋ ଛାଡ ବେ। ମାରିଦେବି ଲୋ ছাড় করতে ছাড় বে শোন ছাড় মারিদেবে ছাড় বে ছাড় ଶଳା ମଣିଷ ଆରେ ମୁଁ ବି ଗୋଟାଏ ଭଲ ମଣିଷ ଥିଲି ଯେଉଁ ରାଜାଙ୍କୁ ଭଗବାନ ବୋଲି ପୂଜା କରୁଥିଲି ଯାହାର ଅନ୍ନ ଜଳ ଖାଇ ବଢିଥିଲି ଶଳା ତୋରି କଥାରେ ପଡି ରାଜାଙ୍କ ହସ ଖୁସିର ଭଗୁଣରେ ଭରିଦେଲି ଦୁଃଖର ଶ୍ରାବଣ କରଭଙ୍ଗା ମଣିଷ ତୋ ପରି ଏମିତି ମଣିଷ ମାନେ ଥାନ୍ତି ଏମିତି ଉପଯୁକ୍ତ ଶାସ୍ତି ଆବଶ୍ୟକ ମାରିଦେବେ କାହାକୁ ମାରିଦେବେ ମାରବେ ଏ ମାରବେ କାଶୀରାଜ୍ୟର ରାଜା ମାରିଦେବେ তোরি পাই তো এই মহাভারত সৃষ্টি করছি ମୋ ପାଇଁ হ্যাঁ তোরি পাই ମୋ ଭଉଣୀ ମଲା ମୋ ପାଇଁ ଆଜି ତତେ ମାରିଦେବି ଏ ଛୋଟ ମୋ ଭଉଣୀର ଏ ସବୁ ମିଥ୍ୟା କହୁଛୁ ତୁ ହଁ। ଏ ସାନ ବାବୁ ମାରିଦେବି। ଏ ସାଗର ବାବୁ এই, কে পাটি নাই ଏ, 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 ইয়ে পাটি করলে তো তাকে আগুয়া মারিদেবি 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 ମାରିଦେ ସେନାପତି ବିଜୟ ଏ ତୁମେ କଣ କଲ ମୋତେ ବଞ୍ଚେଇ ବଚାଇ ନିଜେ ବଳି ପଡ଼ିଗଲ ମୋତେ କ୍ଷମା କରିଦେବେ ମହାରାଜ ମୁଁ କହିଥିଲି ନା ମୋ ପାପର ପ୍ରାୟଶ୍ଚିତ କରିବି ବୋଲି ଆରେ ଯିଏ ଯେମିତି କର୍ମ କରେ ସେମିତି କର୍ମ ଫଳଟା ପାଏ ମୁଁ ଯେମିତି କର୍ମ କଲି ମୋ କର୍ମ ଫଳ ମୁଁ ଲୋପ ଭୋଗିବ କିଏ ମୋତେ କ୍ଷମା କରିଦେବେ ମହାରାଜ ଏ ସାର ବାବୁ ଏ ସାଗର ବାବୁ ଏ ବା ସାବୁକା ମୋତେ କ୍ଷମା କରିଦେବ ହଁ ମହାରାଜ ମୋତେ କ୍ଷମା କରିଦେବ